ଏସ୍ସିବିକୁ ଏମ୍ସ ପ୍ଲସ୍ ଅନୁଷ୍ଠାନ ଭାବରେ ଗଢ଼ି ତୋଳିବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏଥିଲାଗି ଖର୍ଚ୍ଚ ହେବ 1,000 କୋଟି ଟଙ୍କା। ଏଥିପାଇଁ ଏକ ଅତ୍ୟାଧୁନିକ 3,000 ଶଯ୍ୟା ବିଶିଷ୍ଟ ସମନ୍ୱିତ ହସ୍ପିଟାଲ ନିର୍ମାଣ କରାଯିବ। ଏଥିରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିବ। ଦେଶର ଶ୍ରେଷ୍ଠ ଚିକିତ୍ସା ସେବା ଅନୁଷ୍ଠାନ ସହିତ ତୁଳନୀୟ ହେବା ପାଇଁ ଆମେ ସମକକ୍ଷ ହେବା ଉଚିତ ବୋଲି ସମର୍ଥ ହେବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ଲୋକସେବା ଭବନରେ କଟକ ବଡ଼ ଡାକ୍ତରଖାନାର ପ୍ରଫେସର ସୁପରିଟେଣ୍ଡେଣ୍ଟ ଏବଂ ଛାତ୍ର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ ବର୍ତ୍ତମାନ ଦେଶରେ ଏସ୍ସିବିର ରାଙ୍କ 14 ରହିଛି। ଆପଣମାନଙ୍କ ସହଯୋଗରେ ଏହାକୁ ଦେଶର ଶ୍ରେଷ୍ଠ 3ଟି ଅନୁଷ୍ଠାନ ମଧ୍ୟରେ ରଖିପାରିବୁ। ତେବେ ଏସ୍ସିବି ହେବ ଏମ୍ସ ପ୍ଲସ୍ ଅନୁଷ୍ଠାନ। ଅଧିକ ସୂଚନା ପାଇଁ ଆମ ସହିତ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, କେତେ ବଡ଼ ଖୁସିର ଖବର ବର୍ତ୍ତମାନ ରୋଗୀମାନଙ୍କ ପାଇଁ ଏବଂ ତାଙ୍କ ସମ୍ପର୍କୀୟମାନଙ୍କ ପାଇଁ ହେବ? ସମସ୍ତ ସୁବିଧା ଏଠାରେ ମିଳିପାରିବ ସେମାନଙ୍କୁ? ଦେଖନ୍ତୁ ପ୍ରବୀଣ, 200 ବର୍ଷ ତଳେ ସ୍ଥାପିତ ହୋଇଥିଲା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ, ଏବଂ 200 ବର୍ଷ ଧରିକି ସେ ଓଡ଼ିଶାର ରୋଗୀମାନଙ୍କୁ ଚିକିତ୍ସା ଯୋଗାଇ ଆସୁଛି। ତେବେ ସେଠାରେ କିଭଳି ଉନ୍ନତମାନର ଚିକିତ୍ସା ଯୋଗାଇ ଦେଇହେବ ସେଥିପାଇଁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟମ ଆରମ୍ଭ କରିଛନ୍ତି। ଗତକାଲି 5 ସଚିବ ଏବଂ ତାଙ୍କ ପୁରା ଟିମ୍ ଭୋର ସମୟରେ ଗସ୍ତ କରିଥିଲେ ଏସ୍ସିବି, ବିଭିନ୍ନ ୱାର୍ଡ ବୁଲି ଦେଖିଥିଲେ, ଏବଂ ଯେଉଁଭଳି ଭାବରେ ସାରା ଦେଶରେ 14 ନମ୍ବର ସ୍ଥାନରେ ରହିଛି ଏସ୍ସିବି, ତାକୁ କିଭଳି 3 ନମ୍ବର ଭିତରେ ରଖିବା ପାଇଁ ଉଦ୍ୟମ କରାଯିବ ଏବଂ 1,000 ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବିନିଯୋଗ କରାଯିବ ଏସ୍ସିବିରେ, ବିଭିନ୍ନ ଯୋଉ ଚିକିତ୍ସା କରାଯାଉଛି ଉନ୍ନତମାନର ଯନ୍ତ୍ରପାତି ସେଠି ରହିପାରିବ ଏବଂ ଉନ୍ନତମାନର ଚିକିତ୍ସା ଏବଂ ସୁଲଭ ମୂଲ୍ୟରେ ଚିକିତ୍ସା ଯୋଗାଇ ଦେଇହେବ ରୋଗୀମାନଙ୍କୁ, ସେଥିପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ନିଶ୍ଚିନ୍ତ ରୂପେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ପାଇଁ ଏକ ଖୁସିର ଖବର, ଏବଂ ଯୋଉଭଳି ଭାବରେ ଏସ୍ସିବି ସାରା ରାଜ୍ୟର ସର୍ବବୃହତ ରେଫରାଲ ହସ୍ପିଟାଲ ଏବଂ ସେଠି 3,000 ଶଯ୍ୟା ବିଶିଷ୍ଟ ଏକ ଅତ୍ୟାଧୁନିକ ମେଡିକାଲ କରାଯିବ ଯୋଉଥିରେ କି ସବୁ ପ୍ରକାର ଚିକିତ୍ସା ଯୋଗାଇ ଦେଇହେବ। ଏବେ ଏସ୍ସିବିରେ ପ୍ରାୟ ସମସ୍ତ ବିଭାଗରେ ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦେଇହେଉଛି, ଏବଂ ଏହା ହେବା ପରେ କୌଣସି ରୋଗୀ ଯେଭଳି ରାଜ୍ୟ ବାହାର କୌଣସି ହସ୍ପିଟାଲ ଉପରେ ନିର୍ଭର କରାଯିବ କରିବେ ନାହିଁ ଏବଂ ଏସ୍ସିବିରେ ସମସ୍ତ ପ୍ରକାର ଚିକିତ୍ସା ପାଇପାରିବେ, ତାକୁ ଏମ୍ସ ପ୍ଲସ୍ ଅନୁଷ୍ଠାନ ଭାବରେ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ନିଶ୍ଚିତ ରୂପେ ଗୋଟେ ଖୁସିର ଖବର ସାରା ରାଜ୍ୟବାସୀଙ୍କ ପାଇଁ, କେବଳ ରୋଗୀ ରୋଗୀଙ୍କ ସମ୍ପର୍କୀୟ ନୁହଁ, ସମସ୍ତେ ନିର୍ଭର କରିଥାନ୍ତି ଏସ୍ସିବି ଉପରେ। ଏବଂ 3ଟି ମେଡିକାଲ କଲେଜ ପୂର୍ବରୁ ଥିଲା, ତାକୁ ବର୍ତ୍ତମାନ 10ଟି ମେଡିକାଲ କଲେଜରେ ରାଜ୍ୟରେ ପହଞ୍ଚିଲାଣି, ଏବଂ ପୁଣି ଯେତେବେଳେ ଏମ୍ସ ପ୍ଲସ୍ ହିସାବରେ ଏସ୍ସିବି ପରିଗଣିତ ହେବ ସେଥିରେ ଆହୁରି ଅନେକ ଉନ୍ନତମାନର ଚିକିତ୍ସା ଏବଂ ସୁଲଭ ମୂଲ୍ୟରେ ବା ଯୋଉଭଳି ଭାବରେ ବିନା ମୂଲ୍ୟରେ ଚିକିତ୍ସା ଯୋଗାଇ ଦେଉଛି ଏସ୍ସିବିରେ, ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର, ତାର ଆହୁରି ଗୋଟେ ପ୍ଲସ୍ ହବ ବା ଏମ୍ସ ପ୍ଲସ୍ ଭାବେ ଘୋଷଣା କରାଯିବା ପରେ ବା 1,000 କୋଟି ବିନିଯୋଗ ହେବା ପରେ ନିଶ୍ଚିତ ରୂପେ ଆହୁରି ଉନ୍ନତମାନର ଚିକିତ୍ସା ମିଳିପାରିବ। ଏହି ପ୍ରୋଜେକ୍ଟ କେତେ ଶୀଘ୍ର ତ୍ୱରାନ୍ୱିତ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ।